ତା ମାର ନା ଏଇ ତ ନା ବ୍ଲାଉଜର ବୁତାମ ଚିଡ଼େଇ ଦେଇଛି ଜାଣ ଶୁଣ ବ୍ଲାଉଜର ବୁତାମ ଲଗେଇକି କିଣିକି ବ୍ଲାଉଜ ଆଇଲା ବେଳକୁ ଶୁଣ ବ୍ଲାଉଜ ଅଛି ତା ମା ନାହିଁ ଶୁଣ ଗୁଛା ଖୁଜିନି ମୁଁ କହିନି କେଠି ରହିଲା ମତେ ଜଣେ କହିଲା ଏଇ ବାଡ଼କୁ ସବୁ ନୁକ ଆଉଛନ୍ତି ମୁଁ ପଚାରିନି କାଳେ ଯାଉଛ ବେ କହିଲା ଯାତ୍ରା ଆଉଛୁ ଚାଲ ଦେଖିବୁ ମୁଁ କହିନି କେଠି କହିଲା ଚାଲ ମୁଁ ଶଳାକୁ ତାଙ୍କ ତାଇଜର ଆସିନି ଏକାଳେ ନୁକ ମେନକା ମଝିରେ ଚୁଡ଼ିକି ଏକାଳେ ଆଇନି ବେ ଚୁଡ଼ିକି ଆଇତେ ଆଇତେ ତୋର ଗୋଟେ ଯନ୍ତ୍ର କି ଯବେ ଏକାଳେ ଧୁଆ ହେଇଯାଉ ଇଏ ବାପ এইটা কি যন্ত্র আচ্ছা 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 এই যন্ত্র পাখে মনে রাখি যাইছি যে এই যন্ত্র কোন পুচুর পুচুর করে জ্বলছি আচ্ছা এই যন্ত্রটাকে আমি কହୁଛୁ সার্পি ଟିକେ ଓଡ଼ିଆର କହ ଆଉ ମାନେ ମୁଇଁ ପାଠ ପଢି ଯା ଓହୋ ହୋ ମୋର କହିବାର ଭୁଲ ହେଇଗଲା ମୋର କହିବା କଥା ତ ପାଠ ପଢ ଶୁଣୁ ବୋଲି ମୁଁ ଆଉ ଜାଣିନି ହଉ ଛାଡ଼ ତାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ ଯେହେତୁ ତୁ ପାଠ ପଢିନୁ ସେଇଥିପାଇଁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ ଜାପାନୀ ଆଲ ଇଏ ବାପରେ ବେ ମୁଁ ତ ଜାପାନୀ ତେଲ ଜାଣି ତମେ ଆଲୋ ପିଉଚି ତ আচ্ছা আচ্ছা তোর କହିବା କଥା ମାନେ ଜାପାନୀ ତେଲ ବାବଦ ତୁ ଜାଣିଛୁ କିନ୍ତୁ ଆଲ ବାବଦ ଜାଣିନୁ ଆଚ୍ଛା ସେ ତେଲ ବାବଦରେ କ'ଣ ଜାଣିଛୁ କହ ତେଲ କଥା ପଚାର ନା କିସ ହେଇଛି ଜାଣ ଆମର ତୋରେ ଗୋଇତା ମାଇବ ପଚକି ନା ମୁଣ୍ଡରେ ହାଡିଆ ନା କି ନା ହେଇଛି ଜାଣ ମାନେ ଆମର ଗୋଇତା ମାଇବ ପଚକି ଟିଭି ଦେଖଛ ନା ଶୁଣ ଟିଭିରେ ବାରମ୍ବାର ଦେଖଉଛୁ ଜାପାନ ତେଲ ମୁଁ ତ ପାଠ ପଢିନି ଶୁଣ ମୁଁ ମୂର୍ଖ ମୋର ମାଇକକୁ ପଚାରିବେ ଟୁଙ୍ଗଡି ଏଇ ଯେ ତେଲଟା ମାରିଲେ ମୁଣ୍ଡର ଚୂଳ ଗୁଡା ଲମ୍ବା ଲମ୍ବା ହୁଏ କିଏ କହିଲା ତୁମେ ଯାଉନି ପାଠଶାଠ ପଢୁନ ଭୁଲ ଯେ ଦେଖ ତ ମୁଁ ଶଳା ଟିଭି ଆଗକୁ ଆଟାକିଆର ବାପ ନା ଆଉ ଅଛି କି ଧର କ'ଣ ଆଗରୁ ପଛରୁ ବାହାରି ତୋର ସବୁ ପଡ଼ିଯାଇଛି ବି ପିନ୍ଧିଲାନି ଆଉ ନାହିଁ ମୁଁ କିଛି ପୁରୀକି ଟିକେ ଆଗକୁ ଯାଇକି ନା ଟିଭି କି ଦେଖିନି ଶଳା ଟିଭିର କିଛି ରହିଛି ଜାଣି ମୁଁ ଟିକେ ରୋଷି ଖାଇକି ମାଇ ପହଞ୍ଚି ଯାଇଛି ନା ରାଗର କି ରୋଷି ଖାଇ ମତା ଖାଲି ଗୁରୁ ଜାଣୁ ଟିକେ ମାନେ ଏରକ ନା ମୋଲା ସାପଟା ନା ଛୁଇଁଛି ଏରକ ଜାଣୁ ପୁରା ପୁରା ଇଏ କଥା ମାନେ ଠୋପେ ପଡୁଛି ଶଳା ସାପଟା ମରି ଯାଇଛି ଉଠି ମାନେ ଏତେ ଶଳା ଦାମିକା ତେଲ ହଉ ଛାଡ଼ ଭାଇ ସେଟା ତାର ଯିଏ ମାରିବ ମରିବ ମୁଁ ଗୋଟେ କଥା କହୁଛି ଯାତ୍ରା ଭାଇ ତୁମେ ଯେ ଯାତ୍ରା କରୁଛ একলা লোক শোনা এইটি কথা কইছো চারিয়ার কইছো হইছো এই কোলা ডাঙ্গটা কি যন্ত্র আচ্ছা আচ্ছা পুনি কোলা ডাঙ্গ বক বুঝাইছিস আচ্ছা আচ্ছা এই কোলা ডাঙ্গকে আমি কହୁଛୁ মাইক্রোফোন ওহো অচ্ছা মোর কয় ভুলি গলা পাঠকর শুন না ইয়াকে আমি শুদ্ধ ওড়িয়ারে কହୁଛୁ শুদ্ধ